ବନ୍ଧୁଗଣ, ଏହି ଭିଡ଼ିଓରେ ଆପଣମାନେ ଆମାଜନ ଜଙ୍ଗଲରେ ରହୁଥିବା 5ଟି ଡେଞ୍ଜରିୟସ୍ ପଶୁ ବିଷୟରେ ଜାଣିବେ। ଆମାଜନ ଜଙ୍ଗଲକୁ ଦୁନିଆର ସବୁଠୁ ବଡ଼ ଜଙ୍ଗଲ କୁହାଯାଇଥାଏ। ଏହି ଜଙ୍ଗଲ ଏତେ ବଡ଼ ଯେ ପୁରା ପୃଥିବୀକୁ 20% ଅକ୍ସିଜେନ୍ ଏହି ଆମାଜନ ଜଙ୍ଗଲ ଠାରୁ ମିଳିଥାଏ। ଆମାଜନ ଜଙ୍ଗଲ ଏତେ ଘଞ୍ଚ ଯେ ଏଠାକାର ସୂର୍ଯ୍ୟ କିରଣ ବି ମାଟି ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ତ ବନ୍ଧୁଗଣ, ଆପଣମାନେ ଅନୁମାନ କରିପାରୁଥିବେ ଏହି ଜଙ୍ଗଲ କେତେ ଡେଞ୍ଜରିୟସ୍ ହୋଇଥିବ ଏବଂ ଏହି ଜଙ୍ଗଲରେ କେତେ ଡେଞ୍ଜରିୟସ୍ ଜୀବ ମଧ୍ୟ ରହୁଥିବେ। ତେବେ ଚାଲନ୍ତୁ ଜାଣିବା ଏହି ଜଙ୍ଗଲରେ ରହୁଥିବା କିଛି ଡେଞ୍ଜରିୟସ୍ ଜୀବମାନଙ୍କ ବିଷୟରେ। Number 1, green anaconda. ଏହି ଜୀବଟିର ନାଁ ତ ଆପଣମାନେ ନିଶ୍ଚୟ ଶୁଣିଥିବେ ଏବଂ ଏହି ଜୀବଟି କେତେ ଡେଞ୍ଜରିୟସ୍ ଆପଣମାନେ ଫିଲ୍ମରେ ମଧ୍ୟ ଦେଖିଥିବେ। ତ ବନ୍ଧୁଗଣ, ଏହି ଜୀବଟି ମଧ୍ୟ ଆମାଜନ ଜଙ୍ଗଲରେ ଦେଖିବାକୁ ମିଳିଥାଏ। ଏହାର ଲମ୍ବା 9 ମିଟର ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହାର ଓସାର 12 ଇଞ୍ଚରୁ ବି ଅଧିକ ହୋଇଥାଏ। ଆନାକୋଣ୍ଡା ଗୋଟିଏ ବିଷଧର ସାପ ନୁହେଁ, କିନ୍ତୁ ତା ଶିକାରକୁ ପାଇଲେ ତାକୁ କଦର୍ଯ୍ୟ ଭାବରେ ମାରି ପକାଏ। ଏମିତିରେ ଆନାକୋଣ୍ଡା ଶିକାରର ବେକମୂଳକୁ ଆଟାକ୍ କରିଥାଏ ଏବଂ ଶିକାରକୁ ଗୋଟାଏ ଗିଳି ଦେଇଥାଏ। ଆନାକୋଣ୍ଡାକୁ ଖାଦ୍ୟ ହଜମ କରିବାକୁ 5ରୁ 7 ଦିନ ସମୟ ଲାଗିଥାଏ। ଏହି ଜୀବ ମାଟି ଏବଂ ପଡ଼ିଆରେ ଏତେ ଭଳି ଫୁର୍ତ୍ତିଲା ହୋଇନଥାନ୍ତି ଏବଂ ଏହି ଜୀବ ଅଧିକାଂଶ ପାଣି ଏବଂ ଦଲଦଲ ଏରିଆରେ ରହି ଶିକାର କରିଥାନ୍ତି। Number 2, black caiman. Black caiman କୁମ୍ଭୀର ପ୍ରଜାତିର ଗୋଟିଏ ଜୀବ ଅଟେ। ଏହି ଜୀବଗୁଡ଼ିକ ପ୍ରାୟତଃ କମ୍ ପାଣି ଅଞ୍ଚଳରେ ଏବଂ ଆମାଜନ ରେନ୍ ଫରେଷ୍ଟରେ ଦେଖାଯାଇଥାନ୍ତି। ବ୍ଲାକ୍ କ୍ୟାମେନ୍କୁ ଆମାଜନ ଜଙ୍ଗଲର ସବୁଠାରୁ ବଡ଼ ଶିକାରୀ ମଧ୍ୟ କୁହାଯାଇଥାଏ ଏବଂ ଏହି ଜୀବ ଅଧିକାଂଶ ମାଛମାନଙ୍କୁ ଶିକାର କରିଥାଏ। ବ୍ଲାକ୍ କ୍ୟାମେନ୍ ଜୀବଟି ଜାନୁଆରୀ 2008ରୁ ଅକ୍ଟୋବର 2013 ପର୍ଯ୍ୟନ୍ତ ପ୍ରାୟତଃ 43 ଜଣ ଲୋକଙ୍କ ଜୀବନ ନେଇଥିଲା। ବେଳେବେଳେ ଏହି ଜୀବ ଆନାକୋଣ୍ଡା ସହିତ ମଧ୍ୟ ସଂଘର୍ଷ କରିଥାଏ। ବ୍ଲାକ୍ କ୍ୟାମେନ୍ର ରଙ୍ଗ ମାଟିର ରଙ୍ଗ ଭଳିଆ ହୋଇଥାଏ, ସେଥିପାଇଁ ଏହି ଜୀବକୁ ଲୁଚିବା ପାଇଁ ସୁବିଧା ହୋଇଥାଏ। ଏମାନଙ୍କ ପାଖରେ ବ୍ଲେଡ୍ ଭଳି ତୀକ୍ଷ୍ଣ ଦାନ୍ତ ଅଛି, ଯିଏ କାହାକୁ ବି କିଛି ସେକେଣ୍ଡରେ କୁଟୁକୁଟା କରିପାରିବେ। Number 3, piranha fish. Amazon ନଦୀର ପାଖାପାଖି ରହୁଥିବା ଆଦିବାସୀଙ୍କ କହିବା ଅନୁସାରେ ଏହି ମାଛ ଏତେ ଭଳିଆ ଡେଞ୍ଜରିୟସ୍ ନୁହନ୍ତି, କିନ୍ତୁ ଏହାକୁ ଇଗ୍ନୋର ମଧ୍ୟ କରିପାରିବା ନାହିଁ। ଗୋଟିଏ ରିସର୍ଚ୍ଚ ଅନୁଯାୟୀ ପିରାନା ମାଛ ଦ୍ୱାରା 30 ଥର ଆକ୍ରମଣ ଦ୍ୱାରା ଗୋଟିଏ ମଣିଷର ଜୀବନ ଯାଇପାରେ। ପିରାନା ମାଛକୁ ଗୋଟିଏ ଡେଞ୍ଜରିୟସ୍ ଶିକାରୀ ମଧ୍ୟ ମାନାଯାଇଥାଏ। ଆଦିବାସୀଙ୍କ କହିବା ଅନୁସାରେ ଏହି ମାଛ ମଣିଷମାନଙ୍କୁ ଆକ୍ରମଣ କରନ୍ତି ନାହିଁ, କିନ୍ତୁ ଲାଲ ରଙ୍ଗର ପେଟ ଥିବା ପିରାନା ମାଛ ମଣିଷମାନଙ୍କୁ ଆକ୍ରମଣ କରିବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହି ମାଛ ଏମାନଙ୍କ ମଜବୁତ ଚମଡ଼ା ଏବଂ ତୀକ୍ଷ୍ଣ ଦାନ୍ତ ଯୋଗୁଁ ଫେମସ୍ ଅଟନ୍ତି। ଏହି ମାଛ ଅଧିକାଂଶ ମରିଯାଇଥିବା ଜୀବଙ୍କୁ ନିଜର ଶିକାର ବନେଇଥାଏ ଏବଂ ପାଣିରେ ତାଜା ରକ୍ତର ସୁଗନ୍ଧ ପାଇଲେ ତାହାକୁ ଆକ୍ରମଣ କରିଥାଏ। Number 4, bullet ant. ହଁ ଆଜ୍ଞା, ବୁଲେଟ୍ ଏଣ୍ଟ ଅଥବା ବୁଲେଟ୍ ପିମ୍ପୁଡ଼ି। ଦେଖିବାକୁ ତ ଏହି ପିମ୍ପୁଡ଼ି ବହୁତ ଛୋଟ, ହେଲେ ଏହି ଜୀବକୁ କେବେ ନର୍ମାଲ ପିମ୍ପୁଡ଼ି ଭାବିବନି, କାରଣ ଏହି ପିମ୍ପୁଡ଼ି କାମୁଡ଼ିଲେ ଗୋଟିଏ ବନ୍ଧୁକର ଗୁଳିର ଆଘାତ ସମାନ ଦେଇଥାଏ। ସେଥିପାଇଁ ବୋଧେ ଏହି ଜୀବଟିର ନାଁ ବୁଲେଟ୍ ଏଣ୍ଟ ରଖାଯାଇଛି। ଏମିତିରେ ଏହି ଜୀବଟିର କାମୁଡ଼ିବା ଦ୍ୱାରା ଲୋକଙ୍କ ମୃତ୍ୟୁ ହୋଇନଥାଏ, କିନ୍ତୁ କାମୁଡ଼ିବାର କଷ୍ଟ ବନ୍ଧୁକର ଗୁଳିଠୁ ବି ଅଧିକ କଷ୍ଟ ଦେଇଥାଏ। Number 5, poison dart frog. ବନ୍ଧୁଗଣ, ଏହି ଫଟୋରେ ଦେଖାଯାଉଥିବା ବେଙ୍ଗଟି ଭାରି ସୁନ୍ଦର ଦେଖାଯାଉଛି ନା? କିନ୍ତୁ ଏହି ବେଙ୍ଗଟି ଖାଲି ସୁନ୍ଦର ନୁହେଁ, ଏହି ବେଙ୍ଗଟି ଏତେ ଡେଞ୍ଜରିୟସ୍ କି ଏହି ବେଙ୍ଗର ବିଷ ଦ୍ୱାରା ଗୋଟେ ଥରକେ 10 ଜଣ ଲୋକଙ୍କୁ ବି ମାରିପାରିବ। ଏହି ବିଷଧର ବେଙ୍ଗ ଗୋଟେ ରଙ୍ଗର ନୁହେଁ, ହୁଏତ ଅନେକ ରଙ୍ଗର ବି ଥାଇପାରନ୍ତି। ଏମିତିରେ ଏହି ବିଷଧର ବେଙ୍ଗ ବର୍ଷା ମୌସମରେ ପଦାକୁ ବାହାରିଥାନ୍ତି। ସେଠାରେ ରହୁଥିବା ଲୋକ ଏବଂ ସେଠାକୁ ବୁଲି ଯାଉଥିବା ଲୋକ ଏହି ଜୀବମାନଙ୍କ ଠାରୁ ଦୂରେଇ ରୁହନ୍ତି। ଆମାଜନ ରେନ୍ ଫରେଷ୍ଟରେ ହାରାହାରି 120 ପ୍ରଜାତିର ଜୀବଜନ୍ତୁ ଦେଖିବାକୁ ମିଳିଥାଏ, ଯାହା ଅଧିକ ବିଷାକ୍ତ ଅଟନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।